ଝରାଫୁଲ ମୃତ୍ୟୁ ରହସ୍ୟରୁ ଉଠୁନି ପରଦା। ଆଜିଠୁ ତିନିଦିନିଆ ରିମାଣ୍ଡରେ ଅଭିଯୁକ୍ତ ରାକେଶ ସ୍ୱାଇଁ। ଘଟଣା ନେଇ ମାରାଥନ ଜେରା କରିବ କୁଆଖିଆ ପୁଲିସ। ଏହା ସହିତ ଘଟଣାର ସିନ୍ ରିକ୍ରିଏସନ୍ ବି ହୋଇପାରେ। ଝରାଫୁଲ ମୃତ୍ୟୁ ଘଟଣା କୁଆଖିଆ ପୁଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। କିଭଳି ହେଲା ଯୁବତୀଙ୍କର ମୃତ୍ୟୁ, କ'ଣ ପାଇଁ ରାକେଶ ଯାଜପୁରରେ ମୃତଦେହକୁ ଫୋପାଡ଼ିଲା, ଏସବୁର ଖୋଳତାଡ଼ କରୁଛି ପୁଲିସ। ତେବେ ରାକେଶକୁ ଭୁବନେଶ୍ୱର ଓୟୋ ହୋଟେଲକୁ ମଧ୍ୟ ନେଇପାରେ ତଦନ୍ତକାରୀ ଟିମ୍। ଆନନ୍ଦ ମହାରଣା ଆମ ଧର୍ମଶାଳା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆନନ୍ଦ, ଜାଣିବାକୁ ଚାହୁଁଛୁ ଯେ ଏପର୍ଯ୍ୟନ୍ତ ଅନେକ ପ୍ରଶ୍ନ ରହିଛି ଯାହାକି ଅସମାହିତ ହୋଇ ରହିଛି, ତାହା ଉପରୁ କେଉଁଭଳି ପରଦା ହଟାଯିବ, ସେ ନେଇ କୁଆଖିଆ ପୁଲିସ କେମିତି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି? ଆଜିଠାରୁ ତିନି ଦିନ ପର୍ଯ୍ୟନ୍ତ ଯେତେବେଳେ କୁଆଖିଆ ପୁଲିସ କ୍ଷେତ୍ରରେ ତିନି ଦିନ ରିମାଣ୍ଡ ମିଳିସାରିଲା ପରେ ସେ ଆଜି ସକାଳ 7ଟା ରୁ 7:30 ଭିତରେ ଉପକାରଗାରରୁ ଯେତେବେଳେ ଆଣିଛନ୍ତି ରାକେଶକୁ, ଯେତେବେଳେ ଆଣିଛନ୍ତି ମେଡିକାଲ ଟେଷ୍ଟ କରିସାରିଲା ପରେ ସେମାନେ ଆସି କୁଆଖିଆ ଥାନାରେ ଆସି ପହଞ୍ଚନ୍ତି। କୁଆଖିଆ ଥାନାରେ ପହଞ୍ଚିଲା ପରେ ସେମାନେ ରାକେଶକୁ ଧରି ବିଭିନ୍ନ ପ୍ରକାର ପଚରାଉଚରା ଜାରି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଟ ପୁଲିସ ଷ୍ଟେସନରେ ଯାଇନାହାନ୍ତି। ଆଉ ତାଙ୍କର ବି ରହିଛି ଯେ ସ୍ପଟ ପୁଲିସ ଷ୍ଟେସନରେ ଯିବେ କିମ୍ବା ଭୁବନେଶ୍ୱର ଯିବେ, ରେଷ୍ଟୁରାଣ୍ଟକୁ ଯିବେ କିମ୍ବା କେତେ ଗେଷ୍ଟ ହାଉସକୁ ଯିବେ ଅଧିକ ତଦନ୍ତ ପାଇଁ, ଅଧିକ ତଦନ୍ତ ପାଇଁ। ତାପରେ ଆଉ ଗୋଟେ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପିଏମ୍ ରିପୋର୍ଟଟି ବର୍ତ୍ତମାନ ପର୍ଯ୍ୟନ୍ତ ଖୁଲାସା ହେଇନାହିଁ, ସେ ପିଏମ୍ ରିପୋର୍ଟ ଆଧାରରେ ବର୍ତ୍ତମାନ ଯାହା ବି ଶୁଣିବାକୁ ମିଳୁଛି ଯେ ଲାବରେଟୋରୀକୁ ଯାଇଛି, ଅଧିକ ଅଧିକ ବିଶ୍ଳେଷଣ ପାଇଁ ଯାଇଛି। ତାପରେ ସମ୍ପୂର୍ଣ୍ଣ ତଥ୍ୟ ଆସିସାରିଲା ପରେ ପିଏମ୍ ରିପୋର୍ଟ କୁହନ୍ତୁ, ରିକ୍ରିଏସନ୍ କୁହନ୍ତୁ, ହୋଟେଲରେ ଯାଇକି ସ୍ପଟ ଭେରିଫିକେସନ କୁହନ୍ତୁ, ସବୁ ସରିଲା ପରେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଆମେ ତଥ୍ୟରେ ଯାଇ ପହଞ୍ଚି ପାରିବା ଯେ ଆକ୍ଚୁଆଲି ଯେଉଁ ଝରାଫୁଲରେ ଯେଉଁ ମୃତ୍ୟୁ ହୋଇଥିଲା, ସେ ମୃତ୍ୟୁଟା କେଉଁ କାରଣରୁ ହୋଇଥିଲା ତାହା ସ୍ପଷ୍ଟ ହୋଇପାରିବ ଅପୂର୍ବ। କିନ୍ତୁ ଏପର୍ଯ୍ୟନ୍ତ ରାକେଶ ସ୍ୱାଇଁଙ୍କୁ କିଏ ସହଯୋଗ କରିଥିଲେ, ସ୍କୁଟି କିଏ ଚଳାଉଥିଲେ, ସ୍କୁଟିଟି କାହାର, ସେ ନେଇ ଏପର୍ଯ୍ୟନ୍ତ କୌଣସି ଖୁଲାସା କରିପାରିନାହିଁ ପୁଲିସ। ଦେଖନ୍ତୁ ଅପୂର୍ବ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ରାକେଶକୁ ଯେତେବେଳେ ଆରେଷ୍ଟ କରାଯାଇଥିଲା, ତାକୁ କୋର୍ଟ ଫରୱାର୍ଡ କରାଯାଇଥିଲା, ତାପରେ ବି ତିନି ଦିନ ରିମାଣ୍ଡରେ ଆସିସାରିଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍କୁଟି, ସେ ଯେଉଁ ନାଲିଆ ସ୍କୁଟି କଥା କୁହନ୍ତୁ କିମ୍ବା ସେ ସ୍କୁଟିରେ ଯିଏ ଡ୍ରାଇଭିଂ ଯିଏ କରୁଥିଲେ ତାଙ୍କ କଥା କୁହନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା ଯାଜପୁର ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଠାବ କରିପାରିନି କିମ୍ବା ତାଙ୍କୁ ଆରେଷ୍ଟ ବି କରିପାରିନି, ଏଇଟା ଗୋଟେ ବଡ଼ ପ୍ରଶ୍ନ ହେଇକି ଅଛି। ତାପରେ ଦ୍ୱିତୀୟ କଥା ରହୁଛି ଯେ ଯେତେବେଳେ ରାକେଶକୁ ଯେତେବେଳେ ଆରେଷ୍ଟ କରାଗଲା, ଯାହା ବି ହେଲେ ବି ରାକେଶକୁ ଇଣ୍ଟରଭେନସନ କରାଯାଇଥିବ, ସେ ଦ୍ୱିତୀୟ ବ୍ୟକ୍ତିଟି କିଏ, ତାକୁ ଯିଏ ସହଯୋଗ କରିଥିଲା ସେ ଲୋକଟି କିଏ, ସେ ସ୍କୁଟିଟି କୋଉଠି ଅଛି, ସେ ବିଷୟରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାଜପୁର ପୋଲିସ କୁହନ୍ତୁ, କୁଆଖିଆ ପୋଲିସ କୁହନ୍ତୁ, ଏ ବିଷୟରେ ଟୋଟାଲ ସେମାନେ ଖୁଲାସା କରିନାହାନ୍ତି କିମ୍ବା ସ୍କୁଟି କଥା କୁହନ୍ତୁ କିମ୍ବା ସେ ଯୋଉ ଦ୍ୱିତୀୟ ବ୍ୟକ୍ତି କଥା କୁହନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା ବି ତାଙ୍କୁ ଆରେଷ୍ଟ କରାଯାଇପାରି ନାହିଁ ଅପୂର୍ବ। ସେପଟେ ଯାଜପୁର ପୋଲିସ ଏ ଘଟଣା ପଛରେ ଆଉ କାହାର ସହଯୋଗ ଥିବା, ଆଉ କାହାର ହାତ ଥିବା ସନ୍ଦେହ କରୁଛି କି? ନା ଦେଖନ୍ତୁ, ଯେତେବେଳେ ରାକେଶକୁ ରିମାଣ୍ଡ ତିନି ଦିନ ରିମାଣ୍ଡରେ ଆଣିସାରିଲା ପରେ ବର୍ତ୍ତମାନ ପ୍ରାଥମିକ ତାଙ୍କର କାର୍ଯ୍ୟ ଥିଲା ଯେ ମେଡିକାଲରେ ଚେକଅପ୍ କରିବା, ମେଡିକାଲରେ ଚେକଅପ୍ କରିସାରିଲା ପରେ ସେମାନେ ସିଧା ଆସିଥିଲେ କୁଆଖିଆ ଥାନାକୁ ଆସି ପହଞ୍ଚିଥିଲେ। କୁଆଖିଆ ଥାନାରେ ବର୍ତ୍ତମାନ ରୁଦ୍ଧ ଦ୍ୱାରରେ ବର୍ତ୍ତମାନ SDPO ଚିନ୍ମୟ ନାୟକ, IIC ଅଛନ୍ତି, ତାଙ୍କର ଚାଲିଛି ପଚରା ଉଚରା ଚାଲିଛି। ପଚରା ଉଚରା ଚାଲିସାରିଲା ପରେ ସେମାନେ କୋଉଠି ଯିବେ, ପ୍ରଥମ କଥା ହେଉଛି ସେମାନେ ସ୍ପଟକୁ ଯିବେ କିମ୍ବା ଭୁବନେଶ୍ୱର ଯିବେ, ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଆଉ ତାପରେ ହେଉଛି ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ଆଉ କେଉଁ କେଉଁ ମାନେ ସେଥିରେ ଇନଭଲ୍ଭ ଅଛନ୍ତି, ସେ ସ୍କୁଟିଟି କୋଉଠି ଅଛି, ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖୁଲାସା ହେଇପାରିନି। ବର୍ତ୍ତମାନ ଆମେ ଅପେକ୍ଷା କରି ରଖିବା ଯେ ଯେପର୍ଯ୍ୟନ୍ତ PM ରିପୋର୍ଟ ଯେପର୍ଯ୍ୟନ୍ତ ଖୁଲାସା ନ ହୋଇଛି କିମ୍ବା ସର୍ବସାଧାରଣ କରାଯାଇନି। ତାପରେ ଦ୍ୱିତୀୟ ହେଉଛି ରାକେଶର କ'ଣ ମତାମତ ଆସୁଛି, ଅଧିକ ଯେଉଁ ତିନି ଦିନ ରିମାଣ୍ଡରେ ଯେଉଁ ଅଛି, ସେ ତିନି ଦିନ ରିମାଣ୍ଡରେ ସେ କ'ଣ ସେ ତଥ୍ୟ ଦେଉଛି, ଯେଉଁ ତଥ୍ୟ ଆଧାରରେ ଯାଜପୁର ପୋଲିସ ଠିକ୍ ଯାଇ ପହଞ୍ଚି ପାରିବ, ଝରାଫୁଲ ମୃତ୍ୟୁ ରହସ୍ୟ ପାଖରେ ପହଞ୍ଚି ପାରିବ ଅପୂର୍ବ। ବହୁତ ବହୁତ ଧନ୍ୟବାଦ ଆନନ୍ଦ ମହାରଣା, ଆମ ଧର୍ମଶାଳା ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଯାଜପୁର ପୋଲିସ ତମାମ ପ୍ରୟାସ କରୁଛି ଏବଂ ଆଜି ସିନ୍ର ରିକ୍ରିଏସନ୍ ମଧ୍ୟ କରାଯାଇପାରେ, ଏନେଇ ମଧ୍ୟ ଯାହା ଆକଳନ କରାଯାଉଛି। ଏବଂ ତିନି ଦିନ ରିମାଣ୍ଡରେ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ରାକେଶ ସ୍ୱାଇଁ ସହିତ ଯେଉଁ ସହଯୋଗୀ ଥିଲା, ସେ ସହଯୋଗୀ କିଏ, ତା ପାଖରେ ପୋଲିସ ଏପର୍ଯ୍ୟନ୍ତ କ'ଣ ପାଇଁ ପହଞ୍ଚି ନାହିଁ, ସେ ସ୍କୁଟିକୁ କ'ଣ ପାଇଁ ଏପର୍ଯ୍ୟନ୍ତ ଜବତ କରିନାହିଁ, ଏବଂ ରାକେଶ ସ୍ୱାଇଁ ଜାଣିଶୁଣି ଝରାଫୁଲକୁ ହତ୍ୟା କରିଛି,
ନା ଝରାଫୁଳର ବିଷକ୍ରିୟାଜନିତ ପ୍ରକ୍ରିୟା ଯୋଗୁଁ ମୃତ୍ୟୁ ହୋଇଛି, ଏ ତମାମ ଯେଉଁ ରହସ୍ୟ ରହିଛି, ଯେଉଁ ସସ୍ପେନ୍ସ ରହିଛି, ତାହା ଉପରୁ କେବେ ପରଦା ହଟିବ, ତାହା ଉପରେ ବର୍ତ୍ତମାନ ସମଗ୍ର ରାଜ୍ୟବାସୀଙ୍କର ନଜର।